ରେବତୀ ଟିକେ ସାଧାରଣ ପତ୍ରିକା ଭଳିଆ ମୋତେ ଗୋଟେ ଲାଗେ ନାହିଁ। ରେବତୀର ଗୋଟେ ଆଭିମୁଖ୍ୟ ରହିଛି ଏବଂ ବିଶେଷ କରି ରେବତୀକୁ ଦେଖିଦେଲେ ମନରେ ଯେଉଁ ଖୁସି ଆସୁଛି, ସେ ଖୁସିଟା ଅନ୍ୟ କୌଣସି ପତ୍ରିକାରେ ମୁଁ ଅନୁଭବ କରେ ନାହିଁ। ତେଣୁ ମୁଁ ଚାହୁଁଛି ଯେ ରେବତୀ ଦୀର୍ଘଜୀବୀ ହେଉ ଏବଂ ସୁନ୍ଦର ସୁନ୍ଦର ପ୍ରବନ୍ଧ ପ୍ରସ୍ତୁତ କରୁ, ଯେଉଁଟାକି ଆମର ଯେମିତି ଜନଜାତି ଉପରେ ହେଇଥିଲା, ସେମିତି ମଣିଷ ମନର ନିଗୂଢ଼ ସତ୍ୟ ଏବଂ ତଥ୍ୟ ଗୁଡ଼ିକୁ ବାହାରକୁ ଆଣିବା ପାଇଁ ସୁନ୍ଦର ଚେଷ୍ଟା ହେଉଛି। ସେ ଚେଷ୍ଟା ଚାଲି ରହୁ ଏବଂ ସବୁ ଦିଗରୁ ଗୋଟେ ସୁଷମ ପତ୍ରିକା ହେଇଛି, ବହୁତ ଭଲ ଲାଗୁଛି। ତେଣୁ ୟାର ଦୀର୍ଘ ଜୀବନ କାମନା କରୁଛି ମୁଁ। ଏବଂ ହଁ, ମୁଁ ତ ଲେଖା ଦେଉଛି, ବେଳେବେଳେ ଦେଉଥିବି ଆଉ, କିନ୍ତୁ ମୋ ଲେଖା ସହିତ ପତ୍ରିକାର ଭବିଷ୍ୟତ କଥା ମୁଁ କହୁନାହିଁ। ମୁଁ କହୁଛି ଯେ ଓଡ଼ିଶାର ସବୁ ସୃଜନ ପ୍ରତିଭାଙ୍କୁ ଏକାଠି କରି, ଓଡ଼ିଶାର ସମସ୍ୟା ଗୁଡ଼ିକୁ ଉତ୍ଥାପିତ କରି ରେବତୀ ଗୋଟାଏ ନୂଆ ଦିଗନ୍ତ ଛୁଉଁ, ଏଇଟା ହିଁ ମୋର ଆନ୍ତରିକ କାମନା।